Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡରେ ଆମେ ଆଲୋଚନା କରିବା ଆମର ପ୍ଲସ୍ 2 ସେକେଣ୍ଡ ଇୟର ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ସତ୍ୟମେବ ଜୟତେ ପ୍ରବନ୍ଧର ଦ୍ୱିତୀୟ ଭାଗ। ସୋ ଗାଇଜ୍, ଆମେ ପୂର୍ବବର୍ତ୍ତୀ ଭିଡ଼ିଓ ଏପିସୋଡରେ ଏହାର ପ୍ରଥମ ଭାଗ ଆଲୋଚନା କରି ସାରିଲେଣି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଇ ଭିଡ଼ିଓ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ ଅଛି ଯେ ଦେଖିପାରିବ। ସୋ ଗାଇଜ୍, ଚାଲ ଦେଖିବା ଆମର ଦ୍ୱିତୀୟ ଭାଗରେ କ'ଣ ବର୍ଣ୍ଣନା କରାଯାଇଛି। ତୁମେ ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ରକୁ ମାନ ନିଶ୍ଚୟ। ତ ଗାଇଜ୍, ଯଦି ତୁମମାନଙ୍କୁ ମୁଁ ପ୍ରଶ୍ନ କରେ ଯେ ତୁମେ ଅଙ୍କଶାସ୍ତ୍ର, ଅଙ୍କଶାସ୍ତ୍ର କହିଲେ ନ୍ୟୁମେରୋଲୋଜି, ବିଜ୍ଞାନ ଶାସ୍ତ୍ର କହିଲେ ସାଇନ୍ସ, ତୁମେ ନ୍ୟୁମେରୋଲୋଜି ଏବଂ ସାଇନ୍ସକୁ ମାନ ନାହିଁ, ତାହେଲେ ତୁମେ କ'ଣ କହିବ ଯେ ହଁ ସାର୍, ଆମେ ମାନୁ, ଆମେ ମେଥ୍ ମଧ୍ୟ କରୁ, ଆମେ ସାଇନ୍ସର ସବୁ ଫ୍ୟାକ୍ଟ ସବୁକୁ ମଧ୍ୟ ଆମେ ଆକ୍ସେପ୍ଟ କରୁ। ଆଚ୍ଛା, ତୁମେ ମାନ ନା ନାହିଁ? ତାହେଲେ ମାନ। ଆଚ୍ଛା, ମୁଁ ଯେବେ ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ସାହାଯ୍ୟରେ ପ୍ରମାଣ କରେ ଯେ ତୁମେ କଟକ ଠାରୁ ପୁରୀ ତୁମ ଗୋଡ଼ରେ ଚାଲିକରି ଗଲେ ମଧ୍ୟ ତୁମ ଗୋଡ଼ ତଳେ ଲାଗିନି, ତୁମେ କେବଳ ଶୂନ୍ୟରେ ଉଡ଼ି ଯାଇଛ, ଚାଲିକରି ଯାଇନ, ତୁମେ ମାନିବ? ଆଚ୍ଛା, ତ ତୁମକୁ ଯଦି ମୁଁ କୁହେ ଯେ ତୁମେ କଟକ ଠାରୁ ପୁରୀ ପର୍ଯ୍ୟନ୍ତ ଚାଲିକରି ଯାଅ, ତୁମେ କ'ଣ କରିବ ଯେ ହଁ ସାର୍ କହିଲେ ଯେ ଆମେ କଟକ ଠାରୁ ପୁରୀ ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ, ତମେ ଚାଲିକି ଯିବ। ଓକେ, ଚାଲିକି ଗଲ। ତାପରେ ଚାଲିକି ଯାଇ ସାରିବା ପରେ ମୋତେ କହିଲେ ଯେ ସାର୍, ଆମେ କଟକ ଠାରୁ ପୁରୀ ପର୍ଯ୍ୟନ୍ତ ଚାଲିକି ଗଲୁ। ଆଚ୍ଛା, ତାପରେ ମୁଁ କହିବି, ତମେ ଚାଲିକିରି ଯାଇଥିଲେ ମଧ୍ୟ ମୁଁ କହିବି ତମେ ଚାଲିକି ଯାଇନ, ତମର ପାଦ ତଳେ ଲାଗିନି, ତମେ ଶୂନ୍ୟରେ ଉଡ଼ିକି ଯାଇଛ। ଯଦି ମୁଁ ଏମିତି କୁହେ, ତାହେଲେ କ'ଣ ତୁମେ ଏ କଥାରେ ମାନିବ? ମାନିବ କି? ବିଲକୁଲ ମାନିବ ନାହିଁ। କହିବ, ଏ କ'ଣ କହୁଛନ୍ତି ସାର୍ ଆପଣ? ଆମେ ତ ଚାଲିକି ଯାଇଛୁ, ଚାଲିକି ଗଲା ପରେ ମଧ୍ୟ ଆପଣ କ'ଣ କହୁଛନ୍ତି ଯେ ଆମେ ଚାଲିକି ଯାଇନାହୁଁ ବୋଲି? ମୁଁ ଯେବେ କହେ ବିନୋବାଜୀଙ୍କର ପଦବ୍ରଜରେ ଭୂଦାନ ଯାତ୍ରା ବା ମହାତ୍ମା ଗାନ୍ଧୀଙ୍କର ଚାଲି ଚାଲି ଉତ୍କଳ ଯାତ୍ରା ଅଙ୍କ ଓ ବିଜ୍ଞାନ ଶାସ୍ତ୍ର ଅନୁସାରେ ଅସମ୍ଭବ ଓ ଅସତ୍ୟ, ତ ଯଦି ମୁଁ କୁହେ ଯେଉଁ ଆମର ବିନୋବାଜୀ ସେ ବ୍ରଜରେ ପଦଯାତ୍ରା କରିଥିଲେ, ଏ ପଦର ଭୂ ଦାନ ଯାତ୍ରା କରିଥିଲେ ଏବଂ ମହାତ୍ମା ଗାନ୍ଧୀ ଯେଉଁ ଚାଲି ଚାଲି ଉତ୍କଳ ଭ୍ରମଣ କରିଥିଲେ, ଏହି କଥାଟି ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ମାଧ୍ୟମରେ କେବେ ସମ୍ଭବ ହିଁ ନୁହେଁ ଏବଂ ଏହା ଅସତ୍ୟ, ଯଦି ଏହା ମୁଁ କୁହେ, ତୁମେ କ'ଣ ସେ କଥା ମାନିବ? ଯଦି ମୁଁ ତୁମକୁ ଏମିତି କୁହେ, ତାହେଲେ ତୁମେ କ'ଣ ଏ କଥା ମାନିବ? ତୁମେ କହିବ, ନାଇଁ ସାର୍, ଏ କଥା ବି ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଜାଣିଛେ ଯେ ମହାତ୍ମା ଗାନ୍ଧୀ ଓଡ଼ିଶା ଭ୍ରମଣ କରିଥିଲେ, ଚାଲି ଚାଲି ଭ୍ରମଣ କରିଥିଲେ, ଆଉ ଆପଣ କେମିତି କହୁଛନ୍ତି ସାର୍, ସେ ଚାଲି ଚାଲି ଭ୍ରମଣ କରିନାହାନ୍ତି ବୋଲି? ତୁମେ ମାନିବ ଏ କଥା? କେବେ ବି ମାନିବ ନାହିଁ। ମୁଁ ପ୍ରମାଣ କରିପାରିବିନି। ଆଚ୍ଛା ଦେଖ, ତୁମେ ଫୁଟେ ଉଚ୍ଚା ଗୋଟିଏ ଟେବୁଲ ବା ଟୁଲ ଉପରେ ଛିଡ଼ା ହୁଅ। ତ ତମେ କ'ଣ କରିବ ନା ଗୋଟିଏ ଟେବୁଲଟିଏ ନେବ। ଟେବୁଲଟି ନେଇ ସାରିବା ପରେ ତା ଉପରେ ଛିଡ଼ା ହେବ। ତୁମ ଗୋଡ଼ ମାଟି ଉପରୁ ଫୁଟେ ଉଚ୍ଚରେ ରହିଲା। ମାଟି ଠାରୁ ତୁମର ଗୋଡ଼ କେତେ ଉଚ୍ଚରେ ରହିଲା? ଫୁଟେ, 1 ଫୁଟ ଉଚ୍ଚରେ ରହିଲା। ତାପରେ ତୁମେ ଓହ୍ଲାଅ ଅଧ ଫୁଟିକିଆ ଟୁଲ। ତାପରେ କ'ଣ କରିବ ନା ଅଧ ଫୁଟିକେ ତୁମେ ଟୁଲକୁ ଓହ୍ଲେଇ ଆସିବ। ତାପରେ କ'ଣ କରିବ ନା 3 ଇଞ୍ଚିଆ ଟୁଲ, ତାଠାରୁ ଆଉ ଟିକେ ଅଳ୍ପ ବା 3 ଇଞ୍ଚିଆ ଟୁଲକୁ ଓହ୍ଲେଇ ଆସିବ। ପୁଣି ତାର ଇଞ୍ଚିକିଆ ଟୁଲକୁ ପଳେଇ ଆସିବ। ତାପରେ ଅଧ ଇଞ୍ଚିଆ, ସରି, ତାପରେ ଅଧ ଇଞ୍ଚିଆ ପଟ୍ଟାକୁ ପଳେଇ ଆସିବ। ତାପରେ ଚଉଠା ପାଞ୍ଚିଆ ପଟ୍ଟା ଇତ୍ୟାଦି ଉପରକୁ। ତାପରେ ଯେମିତି ତୁମେ ଅଧା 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 କରି କରି ଆସିବ, କ୍ରମାନ୍ୱୟରେ ଏହିପରି ଅଧା ଅଧା କରିଗଲେ ତୁମେ ଶୂନ୍ୟରେ କେବେ ପହଞ୍ଚିବ? ଯଦି ଏଇଭଳି ଭାବରେ ଅଧା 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 ଅଧା, ପ୍ରଥମେ ଫୁଟିକିଆ ଟୁଲ ଉପରେ ଆମେ ଛିଡ଼ା ହେଲେ, ତାପରେ ତାର ଅଧା ବା 6 ଇଞ୍ଚିଆ, ତାପରେ 3 ଇଞ୍ଚିଆ, ତାପରେ ଇଞ୍ଚିକିଆ, ତାପରେ ଅଧା ଇଞ୍ଚିଆ, ଯଦି ଏମିତି ଅଧା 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 କରି କରି ଯିବା, ତାହେଲେ ଆମେ କେବେ ହେଲେ ଶୂନ୍ୟରେ ପହଞ୍ଚିବା କି? ପହଞ୍ଚିବା କି? କେବେ ବି ପହଞ୍ଚିବା ନାହିଁ। ଯଦି ଶୂନ୍ୟରେ ପହଞ୍ଚିବା ନାହିଁ, ତାହେଲେ ଆମର ପାଦ ତଳେ ଲାଗିଲା କେମିତି? କେମିତି ତଳେ ଲାଗିଲା? ଆଉ ଶୂନ୍ୟରେ ଯେବେ ନ ପହଞ୍ଚୁ, ତାହେଲେ ତୁମ ଗୋଡ଼ ମାଟି ସହିତ ଲାଗିଲା କେମିତି? ତୁମ ଗୋଡ଼ ଏ ମାଟି ଭିତରେ 1, 2 କୋଟି ବା 2 ଅବୃଦ୍ଧ ବ୍ୟବଧାନ ହୋଇପାରେ। ତ ଯେତେ ଯାହାହେଲେ ମଧ୍ୟ ଆମେ ଯଦି ଅଧା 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 କରି କରି ଯିବା, ତାହେଲେ ଗୋଟିଏ ସମୟରେ ଆମେ ଏମିତି ଗୋଟିଏ ଜାଗାରେ ପହଞ୍ଚିବା, ଯେତେବେଳେ କି ଆମର ମାଟି ଆଉ ଗୋଡ଼ ମଧ୍ୟରେ କିଛି ନା କିଛି, ଅଳ୍ପ କିଛି ନା କିଛି ବ୍ୟବଧାନ ଅବଶ୍ୟ ରହିବ, ମାତ୍ର ଠିକ ଶୂନ୍ୟ ବ୍ୟବଧାନ ହୋଇ ନପାରେ। ମାତ୍ର ଏମିତି କେତେବେଳେ ହେବ ନାହିଁ ଯାହାକି ମାତ୍ର ଶୂନ୍ୟ ବ୍ୟବଧାନ ରହିବ, ତାହା କେବେ ହେଇପାରିବ ନାହିଁ। କିଛି ନା କିଛି ବ୍ୟବଧାନ ଆମକୁ ଆମର ମାଟି ଏବଂ ପାଦ ମଧ୍ୟରେ ଅବଶ୍ୟ ରହିବ। ତୁମେ ଜାଣ, ପୃଥିବୀ ବା ମାଟିର ଗୋଟିଏ ଆକର୍ଷଣୀୟ ମନ୍ତ୍ର ଅଛି ଯେ ଆମେ ସମସ୍ତେ ଜାଣିଛେ ଯେ ପୃଥିବୀର ଗୋଟିଏ ଆକର୍ଷଣୀୟ ମନ୍ତ୍ର। ତ ସେଇ ଆକର୍ଷଣୀୟ ମନ୍ତ୍ରର ନାମ କ'ଣ? ମାଧ୍ୟାକର୍ଷଣ ଶକ୍ତି। ତ ପୃଥିବୀର ଗୋଟିଏ ମାଧ୍ୟାକର୍ଷଣ ଶକ୍ତି ଅଛି, ଅର୍ଥାତ୍ ତା ଉପରେ ଯାହା ସବୁ ଅଛି ସେ ସେଗୁଡ଼ାକ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ତ ସେଇ ମାଧ୍ୟାକର୍ଷଣୀ ଶକ୍ତି, ପୃଥିବୀର ଯେଉଁ ମାଧ୍ୟାକର୍ଷଣୀ ଶକ୍ତି ଅଛି, ସେଇ ମାଧ୍ୟାକର୍ଷଣୀ ଶକ୍ତି କ'ଣ କରୁଛି ନା ଏହି ପୃଥିବୀ ପୃଷ୍ଠରେ ଯେତେ ସବୁ ଜିନିଷ ଅଛି, ସେଇ ସେଇ ସବୁ ଜିନିଷ ଗୁଡ଼ିକୁ ସେ ତାର ନିଜ ଆଡ଼କୁ ଟାଣିବା ପାଇଁ ଚେଷ୍ଟା କରୁଛି। ସେଇ ହେତୁରୁ ଗଛରୁ ଫଳ ପଡ଼ିଲେ ବା ତୁମେ ଟେକାଟା ଉପରକୁ ଫୋପାଡ଼ିଲେ ସେ ତଳକୁ ଟାଣି ହୋଇ ଆସେ ଓ ଭୂଇଁରେ ପଡ଼ିଯାଏ ବୋଲି ତୁମେ କହ। ପୃଥିବୀର ଏହି ଶକ୍ତିଟା ଯେପରି ଉପରକୁ ଝଲସି ଉଠୁଛି, ମଣ୍ଡଳ ଭଳି ପୃଥିବୀକୁ ଘେରି ରହିଛି, ତା ଉପରକୁ ପଡ଼ିବା ଜିନିଷ ମଧ୍ୟ ନିଜର ଗୋଟିଏ ଆକର୍ଷଣ ଶକ୍ତି ଅଛି। ତ ଯେହେତୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ସେଇ ମାଧ୍ୟାକର୍ଷଣ ଶକ୍ତି କାରଣରୁ ଯଦି ଗୋଟିଏ ଗଛରେ ଫଳଟିଏ ଫଳିଛି, ତ ସେହି ଗଛରେ ଯେଉଁ ଫଳଟିଏ ଫଳିଛି ତାହା କେଉଁ ଆଡ଼କୁ ପଡ଼ୁଛି? ତଳକୁ ପଡ଼ୁଛି। କ'ଣ ପାଇଁ ନା ଯେହେତୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି ତେଣୁ। ଆଚ୍ଛା, ଯଦି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ନଥାନ୍ତା, ତାହେଲେ ଗଛଟି କ'ଣ ତଳକୁ ପଡ଼ିଥାନ୍ତା କି? ବିଲକୁଲ ପଡ଼ି ନଥାନ୍ତା। ଠିକ୍ ସେହିଭଳି ଆମେ ଯେକୌଣସି ଜିନିଷ ଉପରକୁ ଫିଙ୍ଗାଡ଼ିଲେ, ସପୋଜ ମୁଁ ଏହି ପେଣ୍ଟ ଉପରକୁ ଫିଙ୍ଗାଡ଼ିଲି, କୋଉଠିକୁ ପଡ଼ିଲା? ତଳକୁ ପଡ଼ିଲା। ପଡ଼ିଲା ନାହିଁ? ଏ ତଳକୁ କ'ଣ ପାଇଁ ପଡ଼ିଲା? ଯେହେତୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ସେହି କାରଣରୁ ସିଏ ପୃଥିବୀ ନିଜ ଆଡ଼କୁ ଏହି ପେନ୍କୁ ଟାଣିଲା, ତେଣୁ ଏହି ପେନ୍ଟି ପୃଥିବୀ ପୃଷ୍ଠ ଆଡ଼କୁ ପଡ଼ିଲା ବା ତଳକୁ ପଡ଼ିଲା। ତ ଠିକ୍ ଯେଉଁଭଳି ଭାବରେ ଆମର ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ଠିକ୍ ସେହିଭଳି ଏହି ପେନ୍ର ମଧ୍ୟ ଗୋଟେ ଶକ୍ତି ଅଛି। ତୁମେ କହିବ, ଏ କ'ଣ କହିଲେ ସାର୍, ପୃଥିବୀରେ ସିନା ମାଧ୍ୟାକର୍ଷଣ ଶକ୍ତି ଅଛି, ଏ ପେନ୍ରେ କ'ଣ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି? ହଁ, ଅଛି। ଆଚ୍ଛା, ଏଇ ଯେଉଁ ଛୋଟ ବକ୍ସଟି ଅଛି, ମୁଁ ଏଇ ଛୋଟ ବକ୍ସ ବି ଯଦି ପକେଇଲି, କୋଉଠି ପଡ଼ିଲା? ତଳକୁ ପଡ଼ିଲା ଯଦି ଛାଡ଼ିଦେଲି। ଆଚ୍ଛା, ତ ଏଇ ଛୋଟ ବକ୍ସର ମଧ୍ୟ ଗୋଟିଏ ଶକ୍ତି ଅଛି। କେଉଁ ଶକ୍ତି ଅଛି ନା ଏହାର ମଧ୍ୟ ମାଧ୍ୟାକର୍ଷଣ ଶକ୍ତି ଅଛି। ଇଏ ମଧ୍ୟ ନିଜ ଆଡ଼କୁ ଟାଣୁଛି। ଠିକ ଅଛି। ତ ସେ ଶକ୍ତି ଦ୍ୱାରା ମଣ୍ଡଳକୁ ମଣ୍ଡଳ ଭଳି ଘେରି ରହିଛି। ପୃଥିବୀ ତ ଯେମିତି ଗୋଟେ ମଣ୍ଡଳ ରହିଛି, ମଣ୍ଡଳରେ ପୃଥିବୀକୁ ଘେରି ରହିଛି, ଠିକ ସେହିଭଳି ଏହି ବସ୍ତୁର ମଧ୍ୟ କ'ଣ ଅଛି ନା ଗୋଟିଏ ଆକର୍ଷଣୀ ଶକ୍ତି ଅଛି। ଏହାର ମଧ୍ୟ ମଣ୍ଡଳ ସୃଷ୍ଟି ହେଉଛି। ବୁଝିହେଲା? ଆଚ୍ଛା, ଓଜନ ଓ ଦୂରତା ଅନୁସାରେ ଇଏ ଶକ୍ତି ହୁଏ ଓ କମ ବେଶୀ ହୁଏ। ତ ଓଜନ ଆଉ ଦୂରତା ତାହା ନିର୍ଣ୍ଣୟ କରେ ଯେ କେଉଁ ବସ୍ତୁର ଶକ୍ତି କେତେ ଅଧିକ। ଯଦି ଏହା ଅଧିକ ଦୂରତାରେ ଅଛି ଏବଂ ଏହାର ଓଜନ ଅଧିକ, ତାହେଲେ ପୃଥିବୀର ଆକର୍ଷଣୀୟ ଶକ୍ତି ଠାରୁ ଏହି ବସ୍ତୁର ଆକର୍ଷଣୀୟ ଶକ୍ତି ଅଧିକ ରହିବ। ଠିକ ଅଛି। ଆଚ୍ଛା, ପୃଥିବୀର ଓଜନ ଯେବେ ଅନ୍ୟ ଜିନିଷ ଓଜନ ଠାରୁ କମ୍ ହୁଅନ୍ତା, ତାହେଲେ ଦୂରତା ଅନୁସାରେ ସେ ଜିନିଷ ପୃଥିବୀକୁ ତା ନିଜ ଆଡ଼କୁ ଟାଣି ଆଣନ୍ତା। ଯଦି ମନେକର ଏହି ବସ୍ତୁର ଓଜନ ପୃଥିବୀର ଓଜନ ଠାରୁ ଅଧିକ ହୁଅନ୍ତା, ତାହେଲେ କ'ଣ ହୁଅନ୍ତା ନା ଦୂରତା ଅନୁସାରେ ପୃଥିବୀକୁ, ସପୋଜ ଇଏ ହେଉଛି ପୃଥିବୀ, ଓକେ, ସପୋଜ ଇଏ ହେଉଛି ପୃଥିବୀ ଆଉ ଇଏ ହେଉଛି ଆମର ଗୋଟେ ବସ୍ତୁ। ଯଦି ଏହି ପୃଥିବୀର ଓଜନ ଯେତିକି, ସେଇ ଏହି ପୃଥିବୀର ଓଜନ ଠାରୁ ଏହି ବସ୍ତୁର ଓଜନ ଯଦି ଅଧିକ ହୁଅନ୍ତା ଦୂରତା ଅନୁସାରେ, ତାହେଲେ ଏହି ବସ୍ତୁ କ'ଣ କରନ୍ତା ନା ପୃଥିବୀକୁ ତାର ନିଜ ଆଡ଼କୁ ଟାଣନ୍ତା। କିନ୍ତୁ ଯେହେତୁ ପୃଥିବୀର ଓଜନ ଅଧିକ ଆଉ ଏଇ ବସ୍ତୁର ଓଜନ କମ୍, ତେଣୁ ଇଏ କ'ଣ କରୁଛି ନା ପୃଥିବୀ ତା ନିଜ ଆଡ଼କୁ ଟାଣୁ ଅଛି। ବୁଝିହେଲା? ଠିକ ଅଛି। ତୁମେ ଯେତେବେଳେ ପୃଥିବୀ ଉପରେ ଗୋଡ଼ ପକାଇବାକୁ ଗଲ, ସେତେବେଳେ ପୃଥିବୀ ତୁମ ଗୋଡ଼କୁ ଟାଣିଲା ତା ଆଡ଼କୁ। ତ ଯେତେବେଳେ ଆମେ କ'ଣ କଲେ ନା ପୃଥିବୀରେ ପାଦ ପକେଇ ପକେଇ ଚାଲୁଛେ, ତ ଯେତେବେଳେ ଆମେ ପାଦ ପକେଇ ପକେଇ ଚାଲୁଛେ, ସେଇ ସମୟରେ କ'ଣ ହଉଛି ନା ଆମର ଗୋଡ଼କୁ ପୃଥିବୀ ତାର ନିଜ ଆଡ଼କୁ ଟାଣୁଛି। ତୁମ ଗୋଡ଼ର ଓଜନ କମ୍ ହୋଇଥିବାରୁ ତୁମେ ଟାଣି ହେଲ ତା ଆଡ଼କୁ। ତ ଯେହେତୁ ପୃଥିବୀର ଓଜନ ଅଧିକ, ଆମର ଗୋଡ଼ର ଓଜନ ଅଧିକ କି ନା? ଆମର ଗୋଡ଼ର ଓଜନ ଠାରୁ ପୃଥିବୀର ଓଜନ ଅଧିକ। ଯେହେତୁ ଆମର ଗୋଡ଼ର ଓଜନ ଠାରୁ ପୃଥିବୀର ଗୋଡ଼ର ଓଜନ ଅଧିକ, ତେଣୁ ଆମେ ପୃଥିବୀ ଆଡ଼କୁ ଟାଣି ହୋଇ ଗଲେ। ଯଦି ମନେକର ଏମିତି ହେଇନଥାନ୍ତା ଯେ ପୃଥିବୀର ଓଜନ ଠାରୁ ଆମର ଗୋଡ଼ର ଓଜନ ଅଧିକ ହେଇଥାନ୍ତା, ତାହେଲେ କ'ଣ ହୁଅନ୍ତା ଭାଇ? ପୃଥିବୀ ଆମ ଆଡ଼କୁ ଟାଣି ହୁଅନ୍ତା, ହଁ ନା ନାଇଁ? ଆଉ ଆମେ ପଡ଼ିଯାଆନ୍ତୁ ମଧ୍ୟ, ହଁ ନା? ଆଚ୍ଛା, ତ ଚାଲ ଦେଖିବା ଆଉ କ'ଣ ଅଛି। ତୁମ ଶକ୍ତି ମଣ୍ଡଳ ଓ ପୃଥିବୀର ଶକ୍ତି ମଣ୍ଡଳ ଏହିପରି ଭାବରେ ଆସ୍ତେ ଆସ୍ତେ ନିକଟେଇ ଆସିଲେ। ତ ଆମର ଗୋଡ଼ରେ ଯେଉଁ ଗୋଟିଏ ଶକ୍ତି ଅଛି ଏବଂ ପୃଥିବୀରେ ଗୋଟିଏ ଶକ୍ତି ଅଛି, ତ ସେଇ ଶକ୍ତି ମଣ୍ଡଳ, ଦୁଇ ଶକ୍ତି ମଣ୍ଡଳ ମଧ୍ୟରେ କ'ଣ ହେଲା ନା ସେମାନେ ପାଖେଇ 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 ଆସିଲେ। ସବୁ ଇଏ ହେଉଛି ଆମର ଗୋଡ଼, ଇଏ ହେଉଛି ଆମର ପୃଥିବୀ। ତ ଏହାର ଚାରିପାଖରେ ଗୋଟିଏ କ'ଣ ଅଛି ନା ମଣ୍ଡଳ ଅଛି। ତ ୟାର ଚାରିପାଖରେ ମଧ୍ୟ ଗୋଟିଏ ମଣ୍ଡଳ ଅଛି। ଯେତେବେଳେ କ'ଣ ହେଲା ନା ଉଭୟ ପରସ୍ପରକୁ ଆକର୍ଷଣ କଲେ, ତ ୟାଙ୍କ ମଧ୍ୟରେ ଗୋଟିଏ ଶକ୍ତି କ୍ରିଏଟ୍ ହେଲା, ଶକ୍ତି ସୃଷ୍ଟି ହେଲା ଏବଂ ଗୋଟିଏ ବଳୟ ସୃଷ୍ଟି ହେଲା। ବୁଝିହେଲା? ଆଚ୍ଛା, ନିକଟରେ ଆସିଲେ, ଯୋଉଠି ଏଇ ଦୁଇ ମଣ୍ଡଳ ଭେଦିଗଲେ ସେଇଠି ତୁମେ ରହିବାକୁ ଆରମ୍ଭ କଲ। ଆଉ ଏହି ଦୁଇ ଶକ୍ତି ମଣ୍ଡଳ ଯେଉଁଠି ମିଳନ ହେଲା, ସେଇଠି ଆମେ ଛିଡ଼ା ହେବାକୁ ଆରମ୍ଭ କଲେ ବା ଆମେ ସେଇଠି ଛିଡ଼ା ହୋଇଗଲେ। ମାନେ ତୁମ ସେ ତୁମକୁ ଟାଣିବାକୁ ଚେଷ୍ଟା କରୁଛି, ତୁମେ ତାକୁ ଟାଣିବାକୁ ଚେଷ୍ଟା କରୁଛ। ତାର ଅର୍ଥ ଆମେ ପୃଥିବୀକୁ ଟାଣିବା ପାଇଁ ଚେଷ୍ଟା କରୁଛୁ ଏବଂ ପୃଥିବୀ ଆମକୁ ଟାଣିବା ପାଇଁ ଚେଷ୍ଟା କରୁଛି। ଯେହେତୁ କିଏ କାହାକୁ ମଧ୍ୟ ଟାଣି ପାରିଲେ ନାହିଁ, ତେଣୁ ସେ ମଧ୍ୟରେ ଗୋଟିଏ କ'ଣ ହେଲା ନା ଗୋଟିଏ ବଳୟ ତିଆରି ହେଇଗଲା, ଗୋଟିଏ ଶକ୍ତିର ମଣ୍ଡଳ ତିଆରି ହୋଇଗଲା। ଆଉ ଯେଉଁ ଠାରେ ଶକ୍ତିର ମଣ୍ଡଳ ତିଆରି ହେଲା, ଆମେ ସେହି ସ୍ଥାନରେ ଛିଡ଼ା ହୋଇକି ରହିଲେ। ବୁଝିଲା? ଦେଖ, ସପୋଜ ଇଏ ହେଉଛି ପୃଥିବୀ, ଇଏ ହେଉଛି ଆମେ, ଓକେ। ତ ଏଇଟା କ'ଣ ଗଲା ନା ରଖିଲେ ଆମେ। ତ ପୃଥିବୀରେ କ'ଣ ଅଛି ନା ମାଧ୍ୟାକର୍ଷଣ ଶକ୍ତି ଅଛି। ଠିକ ସେଇଭଳି ପେନ୍ର ମଧ୍ୟ ନିଜର ଆକର୍ଷଣୀୟ ଶକ୍ତି ଅଛି। ଇଏ ମଧ୍ୟ ତା ଆଡ଼କୁ ଟାଣୁଛି, ଇଏ ମଧ୍ୟ ତା ଆଡ଼କୁ ଟାଣୁଛି। ତ ଯେତେବେଳେ କ'ଣ ହେଲା ନା ଏହି ପୃଥିବୀ ନିଜ ଆଡ଼କୁ ଟାଣିଲା ତ ପେନ୍କୁ, ଏହି ପେନ୍ ମଧ୍ୟ ତା ଆଡ଼କୁ ଟାଣିଲା। ଯେତେବେଳେ ଟାଣିଲା, ୟାଙ୍କ ମଧ୍ୟରେ କେହି ମଧ୍ୟ କାହାକୁ ଟାଣି ପାରିଲେ ନାହିଁ। ତ ମଝିରେ, ୟା ମଧ୍ୟରେ ଯେତେବେଳେ ମାନେ ପାଖେଇ ଗଲେ, ୟାଙ୍କ ମଧ୍ୟରେ କ'ଣ ହେଲା ନା ଗୋଟିଏ ବଳୟ ସୃଷ୍ଟି ହେଲା, ଗୋଟିଏ ଶକ୍ତିର ବଳୟ ସୃଷ୍ଟି ହେଲା ଏବଂ ସେଇ ସ୍ଥାନରେ ଏହି ପେନ୍ ସ୍ଥିର ହୋଇକି ରହିଗଲା। ଠିକ ଅଛି? ଆଚ୍ଛା, ପରବର୍ତ୍ତୀ ଦେଖିବା। ଏଇ ଦୁଇଟା ଟାଣିବା ଶକ୍ତି ଏତେ ପାଖେଇ ଆସିଲେ ଯେ କେହି କାହାକୁ ଟାଣି ପାରିଲେ ନି। ଶେଷରେ ଏତେ ପାଖେଇ ଆସିଲେ ଯେ ମାନେ କେହି କାହାକୁ ମଧ୍ୟ ଟାଣି ପାରିଲେ ନାହିଁ। ଫଳରେ ଗୋଟିଏ ଶକ୍ତ ଶକ୍ତି କ୍ଷେତ୍ର ତିଆରି ହୋଇଗଲା ସେହି ଶୂନ୍ୟ ଦେଶରେ, ଯାହା ହେତୁ ତୁମେ ଗୋଡ଼ ପକେଇ ଚାଲିପାରିଲ ବୋଲି କହିଲ। ଯାହାଫଳରେ ଆମେ ଆମର ପୃଥିବୀ ଆଉ ଆମର ଗୋଡ଼ ମଧ୍ୟରେ ଗୋଟିଏ ଶକ୍ତିର ବଳୟ ସୃଷ୍ଟି ହେଇଗଲା ଏବଂ ସେହି ଶକ୍ତିର ବଳୟ ଫଳରେ ଆମେ କ'ଣ କଲେ ନା ଗୋଡ଼ ପକେଇ ଚାଲି ପାରିଲେ। ପ୍ରଥମେ ତୁମେ ମାଟି ଉପରେ ଚାଲିଲନି। ତ ଯଦି ଦେଖିବା ପାଇଁ ଯିବା, ତାହେଲେ ଆମେ ମାଟି ଉପରେ ଚାଲିଲେ କି? ଚାଲିଲେନି। ଆମେ କୋଉଠି ଚାଲିଲେ? ଆମେ ଶୂନ୍ୟରେ ଚାଲିଲେ। ପୃଥିବୀର ଯେଉଁ ଶକ୍ତି ରହିଛି, ଶକ୍ତ ଶକ୍ତି କ୍ଷେତ୍ର ରହିଛି ଆଉ ଏବଂ ଆମର ଯେଉଁ ଶକ୍ତ ଶକ୍ତି କ୍ଷେତ୍ର ରହିଛି, ତା ମଧ୍ୟରେ ଆମେ ଚାଲିଲେ। ଆମେ ମାଟିରେ ଚାଲି ନାହିଁ। ଠିକ ଅଛି? ମାଟିର ଶକ୍ତି ଓ ତୁମ ପାଦର ଶକ୍ତି ଦୁଇଟାଙ୍କର ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସି ଗଲ। ତ ଆମେ କ'ଣ କଲେ ନା ମାଟିର ଯେଉଁ ଶକ୍ତି ଅଛି ସେଇ ଆଉ ତାର ଶକ୍ତି ଏବଂ ଆମର ପାଦର ଶକ୍ତି ଦୁଇ ଜଣଙ୍କ ଯେତେବେଳେ ମିଳନ ହେଲେ, ମିଶିଲେ ସେମାନେ ସେଇ ଶୂନ୍ୟ କ୍ଷେତ୍ରରେ, ସେଇ ଶୂନ୍ୟ କ୍ଷେତ୍ରରୁ ଆମେ ଭାସି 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 ପଳେଇଲେ ବା ଆମେ କହିବା ପାଇଁ ଗଲେ ଉଡ଼ି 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 ପଳେଇଲେ। ହେଲା? ସେଠି ଯେବେ ମାଟିର ଶକ୍ତି ତୁମଠାରୁ ବେଶୀ ହୋଇଥାନ୍ତା, ତାହେଲେ ତୁମ ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା। ଯଦି ମନେକର ଆମର ଗୋଡ଼ର ଶକ୍ତି ଅଧିକ ହୋଇଥାନ୍ତା, ମାଧ୍ୟାକର୍ଷଣ, ପୃଥିବୀର ମାଧ୍ୟାକରଣ ଶକ୍ତି ଠାରୁ ଆମର ଗୋଡ଼ର ଆକର୍ଷଣୀୟ ଶକ୍ତି ଯଦି ଅଧିକ ହୋଇଥାନ୍ତା, ତାହେଲେ କ'ଣ ହୁଅନ୍ତା ନା ଆମର ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା। ଆଚ୍ଛା, କେତେବେଳେ ଆମର ଶକ୍ତି ମାଟିର ଶକ୍ତି ଠାରୁ ଅଧିକ ହେଇଯାଏ କହିଲ? ସନ୍ତସନ୍ତିଆ ଜାଗାରେ, ଯେଉଁ ସନ୍ତସନ୍ତିଆ ଜାଗା ବା କାଦୁଆ ଜାଗା। ତ ଆମେ ଯେତେବେଳେ ପାଦ ରଖୁ, କ'ଣ ହୁଏ? ଆମର ପାଦ ଭିତରକୁ ପଶିଯାଏ, ହଁ ନା? ଆମର ପାଦ ମାଟି ଭିତରକୁ ପଶିଯାଏ। ତ ସେତେବେଳେ ଆମର ଶକ୍ତି ମାଟିର ଶକ୍ତି ଠାରୁ ଅଧିକ ହୋଇଥାଏ। ଆଉ ତୁମ ଶକ୍ତି ଯେତେ ବେଶୀ ହୋଇଥାନ୍ତା, ସେତେ ତା ଉପରେ ତୁମେ ପଡ଼ିଥାନ୍ତ। ଆଉ ଆମର ଶକ୍ତି ଯେତେ ଅଧିକ ହୋଇଥାନ୍ତା, ଆମେ କ'ଣ କରିଥାନ୍ତେ ନା ତାହା ଉପରେ ପଡ଼ିଥାନ୍ତେ। ସେଇଥିପାଇଁ ଆମେ ଯେତେବେଳେ କ'ଣ କରୁଛେ ନା କାଦୁଅରେ ଚାଲିବାକୁ ଚେଷ୍ଟା କରୁଛେ, ବହୁତ ଫାଷ୍ଟ ଚାଲିପାରୁନାହିଁ। କ'ଣ ପାଇଁ? ଆମର ମାଟି ଭିତରେ ପଶି ଯାଉଛି। କାହିଁକିନା ମାଟିର ଶକ୍ତି ଠାରୁ ଆମର ଗୋଡ଼ର ଶକ୍ତି ଅଧିକ ଥାଏ ସେଇ ସମୟରେ। ଆହୁରି କ'ଣ ହୁଏ ନା ପୁଣି ଆମେ ଯେତେବେଳେ ଶକ୍ତି ପ୍ରୟୋଗ କରୁ ଅଧିକ, ସେ ସମୟରେ ଆମେ ପଡ଼ିଯାଉ। ବେଳେବେଳେ ଯେତେବେଳେ ଆମର ଅଧିକ ପଶି ଯାଇଥାଏ, ସେ ସମୟରେ ଆମେ ପଡ଼ିଯାଉ। ଠିକ ଅଛି? ଅତଏବ ଅଙ୍କ ଓ ବିଜ୍ଞାନ ସାହାଯ୍ୟରେ ତୁମେ ଦେଖିଲ ଯେ ତୁମେ ପ୍ରକୃତରେ ମାଟି ଉପରେ ଚାଲିଲନି, ତ ଉଡ଼ିଛ ମାତ୍ର। ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ କଟକ ଠାରୁ ତୁମେ ପୁରୀ ପର୍ଯ୍ୟନ୍ତ ଚାଲିକି ଗଲେ ମଧ୍ୟ ତୁମେ ଚାଲିକି ଯାଅ ନାହଁ। କେମିତି ଯାଇଛ? ଉଡ଼ିକି ଯାଇଅଛ। ମାନିବ ଏ କଥା ତ? ଆଉ ଆଚ୍ଛା, ଏବେ ଏଇ କଥା ମାନିବ ନା ନାହିଁ ତୁମେ, ଯେ ମୁଁ ତ ପ୍ରମାଣ କରିଦେଲି ଅଙ୍କ ଆଉ ବିଜ୍ଞାନ ମାଧ୍ୟମରେ ଯେ ତୁମେ ପୁରୀ ଠାରୁ, ସରି, କଟକ ଠାରୁ ପୁରୀକୁ ଚାଲିକି ଗଲେ ମଧ୍ୟ ତୁମେ ଚାଲିକି ଯାଇ ନାହଁ। ଏ କଥାକୁ ଏଇନା ମାନିବ ନା ନାହିଁ? ତମେ କହିବ, ହଁ ସାର୍, ଯଦି ଆପଣ ପ୍ରୁଫ୍ କରିଦେଲେ ଆମେ ନିଶ୍ଚୟ ମାନିବୁ। ଆଚ୍ଛା, ତୁମରି ଆଖି ଦେଖିବ ତୁମର ଗୋଡ଼ ମାଟି ଉପରେ। ତ ତୁମର ଆଖି କ'ଣ ଦେଖୁଛି ନା ଆମର ଗୋଡ଼ ମାଟି ଉପରେ ଅଛି, ଆମେ ମାଟିରେ ଚାଲି ଚାଲି ଯାଇଛ। ମାତ୍ର ବୁଦ୍ଧି କହୁଛି ମାଟିକୁ ଲାଗିନି ତୁମର ଗୋଡ଼। ତ କିନ୍ତୁ ବୁଦ୍ଧି କ'ଣ କହୁଛି? ଯେହେତୁ ଆମେ ପ୍ରମାଣ କରିଦେଲେ ନା ଯେ ଆମେ ଚାଲିକି ଗଲେ ମଧ୍ୟ ଚାଲିକି ଯାଇନି, ଉଡ଼ିକି ଯାଇଛେ, ତ ତୁମର ଆଖି ଦେଖୁଛି କ'ଣ ନା ମାଟିକୁ, ମାଟିରେ ଚାଲି ଚାଲି ଯାଇଛେ ଆମେ। ବଟ୍ କିନ୍ତୁ ଯଦି ବୁଦ୍ଧି କହୁଛି ଯେ ନାଇଁ, ମାଟିରେ ଆମର ଗୋଡ଼ ଲାଗି ହିଁ ନାହିଁ, କାହାକୁ ବିଶ୍ୱାସ କରିବ, ଆଖିକୁ ନା ବୁଦ୍ଧିକୁ? ଏଇନା କାହାକୁ ବିଶ୍ୱାସ କରିବ ତମେ? ଆଖିକୁ ବିଶ୍ୱାସ କରିବ ନା ବୁଦ୍ଧିକୁ ବିଶ୍ୱାସ କରିବ? କାହାକୁ ବିଶ୍ୱାସ କରିବ ଗାଇସ୍? ଆଖିକୁ ବିଶ୍ୱାସ କରିବ ନା ବୁଦ୍ଧିକୁ ବିଶ୍ୱାସ କରିବ? ଯେବେଳେ ଷଡ଼ ଇନ୍ଦ୍ରିୟ ଯାକ ତୁମର ଏକମତ ନ ହୁଅନ୍ତି କୌଣସି ବିଷୟରେ, ତୁମେ ତାକୁ ସତ କହିବ ନା ମିଛ କହିବ? ତ ଏଠାରେ ଆଖି ଗୋଟିଏ କଥା କହୁଛି, ବୁଦ୍ଧି ଗୋଟିଏ କଥା କହୁଛି, ମନ ଗୋଟିଏ କଥା କହୁଛି। କାହାର କଥା ବିଶ୍ୱାସ କରିବା? କୋଉଟା ସତ କହିବା, କୋଉଟା ମିଥ୍ୟା ବୋଲି କହିବା? ଦେଖ, ଆଚ୍ଛା, ଏଠାରେ ଗାଇସ୍ ତୁମେ ଶୁଣିଲ ଗୋଟେ ଜିନିଷ, ଷଡ଼ ଇନ୍ଦ୍ରିୟ। ଷଡ଼ ଇନ୍ଦ୍ରିୟ, ଷଡ଼ ଇନ୍ଦ୍ରିୟ ମାନେ ଛଅଟା ଇନ୍ଦ୍ରିୟ। ଆମେ ଜାଣିଛେ ପାଞ୍ଚଟା ଇନ୍ଦ୍ରିୟ। ପାଞ୍ଚଟା ଇନ୍ଦ୍ରିୟ କ'ଣ କ'ଣ? ଆଖି, ନାକ, କାନ, ଜିହ୍ୱା, ଚର୍ମ। ଇଏ ହେଉଛି ପାଞ୍ଚଟା। ଆଚ୍ଛା, ଏହି ସମସ୍ତଙ୍କୁ ନିୟନ୍ତ୍ରଣ କରୁଛି ଗୋଟେ ଜଣେ ମନ, ବୁଦ୍ଧି। ତ ସିଏ, ତାକୁ ମଧ୍ୟ ଗୋଟିଏ ଇନ୍ଦ୍ରିୟ ବୋଲି କୁହାଯାଏ। ଠିକ ଅଛି? ତ ଏଇ ଷଡ଼ ଇନ୍ଦ୍ରିୟ ମାନେ ଯଦି ଏକମତ ନ ହୁଅନ୍ତି, ଆଖି ଗୋଟିଏ କଥା କହୁଛି ଯେ ନାଇଁ, ମୁଁ ଗୋଟେ ଜିନିଷ ଦେଖିଛି, ମନ ଗୋଟିଏ କଥା କହୁଛି, ନାଇଁ, ଏମିତି ହେବା କଥା ନାହିଁ, ଏମିତି ଲଜିକ, ଯଦି ଲଜିକ ଲଗେଇବ, ଏମିତି ହେବା କଥା ନାହିଁ, ଏମିତି ହେବା କଥା, ତାହେଲେ ତମେ କାହାର କଥା ବିଶ୍ୱାସ କରିବ? ଆଖିର କଥା ବିଶ୍ୱାସ କରିବ ନା ପୁଣି ବୁଦ୍ଧିର କଥା ବିଶ୍ୱାସ କରିବ? କାହାର କଥା ବିଶ୍ୱାସ କରିବ ଗାଇସ୍? ମତେ କମେଣ୍ଟରେ ଜଣେଇବ, ତମେ ଆଖିର କଥା ବିଶ୍ୱାସ କରିବ ନା ଆମର ବୁଦ୍ଧି କଥା ବିଶ୍ୱାସ କରିବ? ଠିକ ଅଛି, ପରବର୍ତ୍ତୀ ଦେଖିବା। ତୁମେ କହିବ ଯେ ଏଗୁଡ଼ାକ କେବଳ ବୁଦ୍ଧିର ମାର ପେଞ୍ଚ ସବୁ। ତୁମେ କ'ଣ କହିବ ଯେ ସାର୍, ଏଇଟା ଆଉ କିଛି ନାହିଁ, ଏଇଟା ସବୁ ମାନେ ଆମେ ବହୁତ ପଢ଼ିଦେଲେ ତ ବହୁତ ଆମର ନଲେଜ ହେଇଗଲେ, ତେଣୁ ଆମେ କନଫ୍ୟୁଜ ହେଇଯାଉଛୁ। ବୁଦ୍ଧିର ମାର ପେଞ୍ଚ, ମାର ପେଞ୍ଚ ମାନେ ହେଉଛି ଭ୍ରମ। କ'ଣ ନା ବୁଦ୍ଧିର ଭ୍ରମ ସବୁ। ବାସ୍ତବ ଉଦ୍ଦେଶ୍ୟରେ ମୋ ଗୋଡ଼ ଓ ଭୂଇଁ ମଧ୍ୟରେ ପାର୍ଥକ୍ୟ ଏତେ କମ୍ ଯେ ମୁଁ ଭୂଇଁରେ ଚାଲିଥିଲି କହିବା ହିଁ ସତ୍ୟ ହେବ। ଆଉ ଯଦି ବାସ୍ତବ ଉଦ୍ଦେଶ୍ୟ କଥା ଦେଖିବା ପାଇଁ ଯିବା, ତାହେଲେ ଭୂଇଁ ବା ଆମର ମାଟି ଆଉ ମୋର ଗୋଡ଼ ମଧ୍ୟରେ ଏତେ କମ୍ ଦୂରତା ରହିଲା, ଏତେ କମ୍ ଦୂରତା ରହିଲା, ଯାହାଫଳରେ ବାଧ୍ୟ ହୋଇ ମୁଁ କ'ଣ କହିବି ନା ମୁଁ ଭୂଇଁରେ ଚାଲିକରି ଯାଇଛି। ଆଉ ଏଇ କଥାଟି ହେଉଛି ସତ୍ୟ। ଆଚ୍ଛା, ଦେଖନ୍ତୁ ଦେଖନ୍ତୁ, ଏମିତି କହିବେନି। ବାସ୍ତବତା ଉଦ୍ଦେଶ୍ୟର କଥା ଏଇଠି ପଡ଼ୁନି। ଏଇଠାରେ ବାସ୍ତବ କଥା କ'ଣ ପଡ଼ୁନାହିଁ ଯେ ବାସ୍ତବିକରେ ତୁମେ ଚାଲିକି ଯାଇଛ ନା ଉଡ଼ିକି ଯାଇଛ, ସେଇ କଥା ଏଠାରେ ପଡ଼ିନି। ଏଠି ଯାହା ଅଛି ତାରି କଥା, ସତ୍ୟର କଥା ପଡ଼ିଛି। ଏବଂ ଏଠି କାହାରି କଥା ପଡ଼ିଛି ନା ସତ୍ୟର କଥା ପଡ଼ିଛି, ଯେ ସତ୍ୟ କ'ଣ ତାହାରି କଥା ଏଠାରେ ପଡ଼ିଅଛି। ତୁମର ଏ ସତ୍ୟତାର ଏଇ ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନି। ତ ତୁମେ ଯଦି କୁହ ଯେ ବାସ୍ତବିକରେ ସାର୍ ମୁଁ ଚାଲିକି ଯାଇଛି, କାହିଁକି ନା ମାଟି ଆଉ ମୋର ପାଦ ମଧ୍ୟରେ ଏତେ କମ୍ ଦୂରତା ରହିଲା, ଏତେ କମ୍ ଦୂରତା ରହିଲା, ଯାହାଫଳରେ ମୁଁ ଉଡ଼ିକି ଗଲେ ମଧ୍ୟ ଚାଲିକି ଯାଇଛି, ତେଣୁ ବାସ୍ତବିକରେ ମୁଁ ଚାଲିକି ଯାଇଛି, ଯଦି ଏମିତି କହିବା ଆମେ, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ଗଲେ ଗୋଟିଏ ଦୃଷ୍ଟିରୁ ଭୁଲ ହେଇଯିବ, ଗୋଟିଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ସେ ଠିକ ମଧ୍ୟ ହୋଇଯିବ। ଯେଉଁଠି ସତ୍ୟଟା ଦିହସ ହୁଏନି, ସେଇଠି ବାସ୍ତବ ତା ଉଦ୍ଦେଶ୍ୟ ଆସିଯାଏ। ଆଉ ଯେଉଁଠାରେ ଆମର ମାନେ ସତ୍ୟଟା ଆମର ଦେହ ସୁହା ହୁଏ ନାହିଁ, ଅର୍ଥାତ୍ ଆମେ ଯେଉଁ ପକ୍ଷରେ ଅଛେ ସେଇ ପକ୍ଷକୁ ସୁହାଏ ନାହିଁ, ସେଇ ସମୟରେ କୋଉଠି କ'ଣ କେଉଁ କଥା ଆସେ ନା ବାସ୍ତବିକ କଥା ଆସେ। ବାସ୍ତବରେ ଆମେ ଯଦି କିଛି ଲୋକମାନଙ୍କୁ ସାହାଯ୍ୟ କରୁଥିବା, ସାହାଯ୍ୟ କରିବା ମଝିରେ ଯଦି କ'ଣ କିଛି ଭୁଲ ହେଇଗଲା, ତାହେଲେ ଯଦି ସେ ସମୟରେ କ'ଣ କହିବା? ବାସ୍ତବିକରେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲି, ଲୋକମାନଙ୍କର କିଛି ଅନିଷ୍ଟ କରିବା ପାଇଁ ଚାହୁଁ ନଥିଲି। ତ ଯେତେବେଳେ ଆମକୁ ମାନେ ଆମର ପରିବେଶ ବା ଆମର ଏନଭାଇରନମେଣ୍ଟ ଆମକୁ ସୁଟ୍ କରିବ ନାହିଁ, ସେ ସମୟରେ ଆମେ କୋଉ କଥା କହୁ ନା ବାସ୍ତବିକ ଉଦ୍ଦେଶ୍ୟ କଥା କହିଥାଉ। ସୁତରାଂ ବାସ୍ତବ ଉଦ୍ଦେଶ୍ୟଟା ହେବ ସୂକ୍ଷ୍ମ ସତ୍ୟର ବିପରୀତ, ଅର୍ଥାତ୍ ସୂକ୍ଷ୍ମ ମିଥ୍ୟା। ତେଣୁ ଏହି ବାସ୍ତବ ସତ୍ୟ ବା ବାସ୍ତବ ଉଦ୍ଦେଶ୍ୟଟା କ'ଣ ହେବ ନା ସୂକ୍ଷ୍ମ ସତ୍ୟ, ମାନେ ସତ୍ୟ ସୂକ୍ଷ୍ମ ମିଥ୍ୟା। ଆଉ ତାହା ଆଜି କେଉଁଥିରେ ପରିଣତ ହେଇଯାଇଛି? ସୂକ୍ଷ୍ମ ମିଥ୍ୟାରେ ପରିଣତ ହୋଇଯାଇଅଛି। ଠିକ ଅଛି। ସୋ ଗାଇଜ୍, ଭିଡ଼ିଓଟି କେମିତି ଲାଗିଲା? ପୁରା ବୁଝିଲା ନା? ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତାହେଲେ ମୁଁ କ୍ଲିୟର କରିବା ପାଇଁ ଡେଫିନେଟଲି ଚେଷ୍ଟା କରିବି। ଠିକ ଅଛି। ସୋ ଗାଇଜ୍, ଭିଡ଼ିଓ କେମିତି ଲାଗିଲା? ଯଦି ବଢ଼ିଆ, ଲାଇକ୍ କର ୟାର, ଆଉ ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓ ସେୟାର ମଧ୍ୟ କର, ଯାହାଫଳରେ ମୋତେ କିଛି ମୋଟିଭେସନ୍ ମିଳିବ। ତୁମର ଯଦି ଗୋଟେ ଗୋଟିଏ ଲାଇକ୍ ଯେଉଁ କରୁଛ, ସେ ଲାଇକ୍କୁ ଦେଖିକି ମୁଁ ମୋଟିଭେସନ୍ ହେଉଛି ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ଆଉ ଯାହା ବି କିଛି ମାନେ ଡାଉଟ୍ ରହିଲା, ମୋତେ କମେଣ୍ଟରେ ଜଣାଇବ। ଠିକ୍ ଅଛି। ସୋ ଗାଇଜ୍, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ କ'ଣ କହିବା ପାଇଁ ପଡ଼ିବ ଯେ ଗାଇଜ୍, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅ ନା? ତୁମେ ସବୁ ଜାଣିଛ ଯେ ଚ୍ୟାନେଲ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ସୋ ଗାଇଜ୍, ରହିଲେ, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ। ଟା ବାଏ।